ଦେଖନ୍ତୁ ଗୀତରେ ପ୍ରଥମ ଥର ପାଇଁ ଅଭିନୟ କରିଛନ୍ତି ୟୁରୋପିଆନ୍ ଝିଅ, ବିଦେଶୀ ଝିଅ। ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ସୁନ୍ଦର ଗୀତଟିଏ ସୁଟିଂ ଚାଲିଛି ଶ୍ରୁତି ଶିଖା ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲର। ଦେଖନ୍ତୁ ଗୀତରେ ପ୍ରଥମ ଥର ପାଇଁ ଅଭିନୟ କରିଛନ୍ତି ୟୁରୋପିଆନ୍ ଝିଅ, ବିଦେଶୀ ଝିଅ। ଦେଖନ୍ତୁ ଓଡ଼ିଆ ନ ବୁଝି ନ ଜାଣି କେତେ ସୁନ୍ଦର ଭାବରେ ଚଉରାମୂଳେ ଧୂପ ଦେଉଛନ୍ତି ଆଉ ଘଣ୍ଟି ବଜାଉଛନ୍ତି। ଏପଟେ ତାଙ୍କ ସ୍ୱାମୀ ହସି ହସି ତାଙ୍କ ପାଖକୁ ଆସୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଅଭିନୟ ତାଙ୍କର। ଭାଇ ସତ କଥା କହିବାକୁ ଗଲେ କାହାକୁ ଖରାପ ଲାଗେ ସତ, କିନ୍ତୁ ଆମ ଓଡ଼ିଆ ଲୋକ ହେଇକି ଓଡ଼ିଆଣୀ ହେଇକି କିନ୍ତୁ ଶାଢ଼ୀ ପିନ୍ଧିବା ପାଇଁ କଷ୍ଟ କିମ୍ବା ମୁଣ୍ଡରେ ଓଢ଼ଣା ଦେବା ପାଇଁ କଷ୍ଟ। କିନ୍ତୁ ଦେଖନ୍ତୁ ସେ କିଛି ବୁଝୁନାହାନ୍ତି, ନା ହିନ୍ଦୀ ବୁଝୁଛନ୍ତି ନା ଓଡ଼ିଆ ବୁଝୁଛନ୍ତି। କିଛି ନ ବୁଝିକି ବି ଦେଖନ୍ତୁ ତାଙ୍କ ଶାଢ଼ୀ ପିନ୍ଧିବା ହେଉ କିମ୍ବା ମୁଣ୍ଡରେ ଓଢ଼ଣା ଦେବା ହେଉ, ଦେଖ ଚୁଲି ମୁଣ୍ଡରେ କେମିତି ନିଆଁ ଜାଳିବା ହେଉ, କେତେ ସୁନ୍ଦର ନିଖୁଣ ଅଭିନୟ। ଆଉ ଯେଉଁମାନେ ବି ଆମେ ପ୍ରଥମ ଥର ପାଇଁ ସେଠି ଥିଲୁ ବହୁତ ମାନେ ଖୁସି ଥିଲୁ କି ତାଙ୍କୁ ଯେଉଁଗୁଡ଼ାକ ତାଙ୍କ ସ୍ୱାମୀ ବୁଝାଉଥିଲେ ମାନେ ତାଙ୍କ ଭାଷାରେ ବୁଝାଉଥିଲେ ଆଉ ସେ ବୁଝିକିନା ମାନେ ପ୍ରଫେସନାଲ୍ ଯେମିତି ଅଭିନୟ କରୁଥିଲେ। ତାକୁ ଖୁସି ଲାଗିଲା। ଏତେ ସୁନ୍ଦର ଦୁହିଁଙ୍କ ଯୋଡ଼ି। ଆମ ଓଡ଼ିଶାବାସୀମାନଙ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଅନୁରୋଧ, ଆପଣମାନେ ଏଇ ଦୁଇ ଜଣଙ୍କୁ ଆମ ଓଡ଼ିଆ ପୁଅକୁ ସପୋର୍ଟ କରନ୍ତୁ। ଏଇ ଦୁଇ ଜଣ ଯୋଡ଼ିଙ୍କୁ ଆଶୀର୍ବାଦ କରନ୍ତୁ, ଭଲ ପାଇ ଦିଅନ୍ତୁ। ଏମାନଙ୍କ ଗୀତ ଯେମିତି ସମସ୍ତଙ୍କ ଘରେ ପହଞ୍ଚିପାରୁ। ଆଉ ଏଇ ଗୀତଟି ଏଇ ଚ୍ୟାନେଲରେ ଆମର ଆସିବା ପାଇଁ ଯାଉଛି ଶ୍ରୁତି ଶିଖା ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲଟିକି ଯାଇନା ସବସ୍କ୍ରାଇବ୍ କରନ୍ତୁ। ଗୀତଟି ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ତାପରେ ଦେଖନ୍ତୁ ଦୋଳି କେମିତି ଝୁଲଉଛନ୍ତି। ଦୋଳି ମାନେ ଅଳ୍ପ ଦିନ ଭିତରେ ଓଡ଼ିଆ ନ ଶିଖିବି ଓଡ଼ିଆଣୀ। ଆଉ ଗୀତଟିର ନାଁ ହେଲା ତୁ ହେଲୁ ମୋର ଓଡ଼ିଆ।